ଆସ୍ଥମା, ଯାହାକୁ ଆମେ କହୁଛେ ଶ୍ୱାସ ରୋଗ, ସେ ରୋଗ କ'ଣ ପାଇଁ ହୁଏ, ସେ ରୋଗର ପ୍ରକୃତ ଉପଚାର କ'ଣ, ସେ ରୋଗର ଔଷଧ କ'ଣ, ସେ ରୋଗର କିଛି ପ୍ରକୃତ ଉପଚାର ଅଛି କି ନାହିଁ, କେଉଁ କେଉଁ କାରଣରୁ ସେ ରୋଗ ହୁଏ, ଆସନ୍ତୁ ଆମେ ଜାଣିବା ଏଇ ଭିଡ଼ିଓରେ। ଆସ୍ଥମା କ'ଣ ପାଇଁ ହୁଏ, କେଉଁ କେଉଁ କାରଣରୁ ହୁଏ? କିଛି ଜାଗାରେ ଏଇଟା ଗୋଟେ ବଂଶଗତ ରୋଗ ଟାଇପ୍ର ଏଇଟା ଥାଏ କି ଯାହାର ଘରେ ଏ ରୋଗ ଅଛି, ତାର ଆଗ ଆସନ୍ତା ପିଢ଼ିମାନଙ୍କୁ ଏଇ ରୋଗ କଣ୍ଟିନ୍ୟୁ ହେଇ ଚାଲିଥାଏ। ତ ଆଉ କିଛି ଜାଗାରେ କ'ଣ ହୁଏ, ଇଏ ମ୍ୟାକ୍ସିମମ୍ ଜାଗାରେ ଦେଖା ହୁଏ, ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେଲେ ଏ ରୋଗ ବାହାରିଥାଏ। ଯେମିତି ଡଷ୍ଟ ଇନଫେକ୍ସନ୍ ହେଲା, ଯଦି ଡଷ୍ଟ ଏରିଆରେ ଯେଉଁମାନେ ବେଶୀ ରହୁଛନ୍ତି, ଡଷ୍ଟ ଏରିଆରେ ଯେଉଁମାନେ ବେଶୀ ରହିବେ, ତାଙ୍କୁ ବି ଶ୍ୱାସ ରୋଗର ପ୍ରୋବ୍ଲେମ୍ ଆସିବ। ଯେଉଁମାନେ ସିଗାରେଟ୍ ପିଉଛନ୍ତି, ଏହି ପ୍ରକାର ନିଶ୍ୱାସ ନେବାରେ ଆମର ଯାହା ବି ରହୁଛି, ଅସୁବିଧା ହେଉଛି। ଯେତେବେଳେ ଆମର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଲା, ଆମେ ଟେଷ୍ଟ କଲେ ଆମକୁ ବାହାରେ କ'ଣ, ଆମର ଆସ୍ମା ପ୍ରୋବ୍ଲେମ୍ ହେଇଛି। ତ ତେଣୁକରି ଇଏ ଛୋଟ ରୋଗ ନହେଲେ ବି ବହୁତ ବଡ଼ ରୋଗ ବି ନୁହଁ। ଆଉ କିଛି ଜାଗାରେ ଏଇଟା ବହୁତ ବଡ଼ ରୋଗ ହେଇକି ବି ଲୋକଙ୍କୁ ମରଣ ମୃତ୍ୟୁ ମୁଖରେ ପକାଇଥାଏ। ତେଣୁକରି ଏଇ ରୋଗ ପ୍ରତି ସଜାଗ ରହିବା ନିହାତି ଦରକାର। ଆହୁରି ବହୁତ ପ୍ରକାରର କାରଣ ଅଛି ଏଇ ରୋଗର। ଏ ରୋଗ କ'ଣ ପାଇଁ ହୁଏ, କେଉଁ କେଉଁ କାରଣରୁ ହୁଏ, ସବୁ କାରଣ ଆମେ ଯଦି ଦର୍ଶାଇବା ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେଣୁକରି ଆମେ ଯିବା ଏ ରୋଗର ମେଡ଼ିସିନ କ'ଣ, ଔଷଧ କ'ଣ, ଏ ମେଡ଼ିସିନ ଯେଉଁଟାକି ପରମାନେଣ୍ଟଲି ଦେହରୁ ଏ ରୋଗଟି ଯାଇପାରିବ। ତ ଆସନ୍ତୁ ଦେଖିବା ମେଡ଼ିସିନ। ଆପଣଙ୍କ ଦେହରେ ଯାହା ବି ରୋଗ ଅଛି, ସବୁ ରୋଗ ପାଇଁ ମୁଁ ଆପଣଙ୍କୁ ଗୋଟିଏ ଜିନିଷ ସବୁବେଳେ ସଜେଷ୍ଟ କରିବି। ଆପଣ ସବୁଦିନରୁ କିଛି ସମୟ ବାହାର କରି ଏକ୍ସରସାଇଜ କରନ୍ତୁ ଆଉ କିଛି ସମୟ ପ୍ରାଣାୟାମ କରନ୍ତୁ। ଏଇ ଦୁଇଟି ଜିନିଷ ଆମ ବଡ଼ିର ଯାହା ବି ରୋଗ ଅଛି, ସବୁ ରୋଗ ପାଇଁ ଏଇ ଏଇ ଦୁଇଟି ଜିନିଷ ଆମକୁ ସବୁବେଳେ ସପୋର୍ଟ କରିବ। ତ ଆପଣଙ୍କର ଯେକୌଣସି ରୋଗ ବି ଅଛି, ତା ପାଇଁ ମୁଁ ଆପଣଙ୍କୁ ସବୁବେଳେ ସଜେଷ୍ଟ କରିବି କି କିଛି ସମୟ ଏକ୍ସରସାଇଜ ଆଉ କିଛି ସମୟ ପ୍ରାଣାୟାମ କରନ୍ତୁ। ଏଇଟା ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ ବି, ଯିଏ ବି ଏ ଭିଡ଼ିଓ ଦେଖୁଛନ୍ତି, ଆପଣ ଯଦି ଏଇ ଦୁଇଟି ଜିନିଷକୁ ଆପଣ ଠିକରେ କରନ୍ତି, ତ ଆପଣ ଯାହା ବି ମେଡ଼ିସିନ ଖାଇବେ, ଏ ମେଡ଼ିସିନର ଆପଣ ସବୁବେଳେ ପଜିଟିଭ୍ ରେସ୍ପନ୍ସ ପାଇବେ। ପ୍ରଥମ ମେଡ଼ିସିନ ହେଉଛି ସ୍ପିରିଲୁନା। ସ୍ପିରିଲୁନାର କାମ କ'ଣ? ସ୍ପିରିଲୁନାର କାମ ହେଲା ଏଇଆ କି ଆମ ଦେହରେ ଯେଉଁ ଶ୍ୱାସ ରୋଗଟା ହୁଏ, ତାର ପ୍ରଥମ କାରଣ ହେଉଛି ଅକ୍ସିଜେନ୍। ଆମ ଦେହରେ ଅକ୍ସିଜେନ୍ ଯଦି, ଆମ ନାକପଟେ ଯେଉଁ ଅକ୍ସିଜେନ୍ଟା ଯାଉଛି, ସେ ଯଦି ଠିକରେ ପ୍ୟୁରିଫାଏ ହେଇକି ଆମ ହାର୍ଟରେ ନ ପହଞ୍ଚୁଛି, ତ ଶ୍ୱାସ ରୋଗ ହୋଇଥାଏ। ତ ସେଥିପାଇଁ ସ୍ପିରିଲୁନାର କାମ ହେଲା ଏଇଆ କି ଆମ ବଡ଼ିରେ ଅକ୍ସିଜେନ୍ ଭରପୁର ମାତ୍ରାରେ ତିଆରି କରାଏ। ତ ଯେହେତୁ ଅକ୍ସିଜେନ୍ ଆମ ବଡ଼ିରେ ଠିକରେ ପହଞ୍ଚି ପାରେନି, ଆମ ହାର୍ଟରେ ଠିକରେ ପହଞ୍ଚି ପାରେନି, ସେଥିପାଇଁ ଆମକୁ ଶ୍ୱାସ ରୋଗ ହୋଇଥାଏ। ତେଣୁକରି ସ୍ପିରିଲୁନାଟା ନିହାତି ଦରକାର ଶ୍ୱାସ ରୋଗ ପାଇଁ। ସ୍ପିରିଲୁନା ଆମ ଦେହ ଭିତରେ ଭରପୁର ମାତ୍ରାରେ ଅକ୍ସିଜେନ୍ ତିଆରି କରିଥାଏ। ଦ୍ୱିତୀୟ ମେଡ଼ିସିନ ଦେଖିବା, ଫ୍ଲାକ୍ସ ଅଏଲ୍। ଫ୍ଲାକ୍ସ ଅଏଲ୍ର କାମ କ'ଣ? ଆମର ଯାହା ବି ଆମେ ଆମ ହାର୍ଟକୁ ଅକ୍ସିଜେନ୍ ଦରକାର ହେଉଛି, ବ୍ଲଡ଼ ଦ୍ୱାରା ଆମ ପାଖକୁ ଯେଉଁ ଅକ୍ସିଜେନ୍ ଆସିଥାଏ, ସେ ଅକ୍ସିଜେନ୍ ଆମ ବଡ଼ିରେ ଠିକରେ ପହଞ୍ଚି ପାରେ ନାହିଁ। କାହିଁକି ନା ଆମ ବ୍ଲଡ଼ ପ୍ୟୁରିଫାଏ ନଥାଏ। ତ ବ୍ଲଡ଼ ପ୍ୟୁରିଫାଏ ନଥିବା ଦ୍ୱାରା କ'ଣ ହୁଏ? ଆମ ହାର୍ଟକୁ ଠିକରେ ଅକ୍ସିଜେନ୍ ଆସିପାରେ ନାହିଁ। ତ ଫ୍ଲାକ୍ସ ଅଏଲ୍ର କାମ ହେଲା ଏଇଆ କି ଆମ ବଡ଼ିରେ ଯେଉଁ ଖରାପ ବ୍ଲଡ଼ ଅଛି, ସେ ବ୍ଲଡ଼କୁ ପ୍ୟୁରିଫାଏ କରିବ। ବ୍ଲଡ଼ ପ୍ୟୁରିଫାଏ ହେଲା ପରେ ବ୍ଲଡ଼ ଦ୍ୱାରା ଆମ ଅକ୍ସିଜେନ୍ ଯେତିକି ଆମ ହାର୍ଟକୁ ଦରକାର, ସେତିକି ଆସିବ। ତୃତୀୟ ପ୍ରଡ଼କ୍ଟ ହେଉଛି ରେସ୍ପୋ କେୟାର। ଏ ପ୍ରଡ଼କ୍ଟର ନାଁ ରେସ୍ପୋ କେୟାର କ'ଣ ପାଇଁ ରଖାଯାଇଛି, ପ୍ରଥମେ ଆପଣ ଏଇଟା ବୁଝନ୍ତୁ। ତାପରେ ଆପଣ ରେସ୍ପୋ କେୟାର କ'ଣ ପାଇଁ ଖାଇବେ, ତାପରେ ଆପଣ ଜାଣିପାରିବେ ରେସ୍ପୋ କେୟାର ଆମ ଶ୍ୱାସ ରୋଗ ପାଇଁ ରେସ୍ପୋ କେୟାର କ'ଣ ପାଇଁ ଦରକାର। ଏହାର ନାଁ ରେସ୍ପୋ କେୟାର ଏଥିପାଇଁ ରଖାଯାଇଛି କି ଆମେ ଯେଉଁ ନିଶ୍ୱାସ ନେଉଛୁ, ସେ ଯେଉଁ ନିଶ୍ୱାସ ନଳୀଟା ଆମର ବେକ ପାଖରେ ଯେଉଁଟା ଅଛି, ତ ତାର ନାଁ ହେଉଛି ରେସ୍ପୋରେଟୋରୀ ସିଷ୍ଟମ୍। ତ ସେଇ ସିଷ୍ଟମ୍ଟାକୁ ଠିକ୍ କରିବା ପାଇଁ ଯାହା ଦରକାର, ତାକୁ କେୟାର କରିବା ପାଇଁ ଯାହା ଦରକାର, ମାନେ ଆମର ରେସ୍ପୋଟାକୁ କେୟାର କରିବ। ତ ତେଣୁକରି ତାର ନାଁ ହେଉଛି ରେସ୍ପୋ କେୟାର। ତ ଆମ ବଡ଼ିର ନିଶ୍ୱାସ ଜନିତ ଯାହା ବି ପ୍ରୋବ୍ଲେମ୍ ରହୁଛି, ନିଶ୍ୱାସ ନେବା ପାଇଁ ଯାହା ଯାହା ଆମ ଦେହରେ ପାର୍ଟସ୍ ଅଛି, ତ ତାକୁ ଠିକ୍ କରିବା ପାଇଁ ଗୋଟିଏ ଜିନିଷ ଦରକାର, ସିଏ ହେଉଛି ରେସ୍ପୋ କେୟାର। ତ ନିଶ୍ୱାସ ଜନିତ ଆମର ଯାହା ବି ପ୍ରୋବ୍ଲେମ୍ ରହିଲା, ରେସ୍ପୋ କେୟାରରେ ହିଁ ଠିକ୍ ହେଇପାରିବ। ତ ଏଇ ତିନୋଟି ମେଡ଼ିସିନ ମୁଁ ଆପଣଙ୍କୁ ଯେଉଁଟା କହିଲି, ପ୍ରଥମେ ହେଉଛି ସ୍ପିରୁଲିନା, ଦ୍ୱିତୀୟ ଫ୍ଲାକ୍ସ ଅଏଲ୍, ତୃତୀୟ ଆୟୋସେନ୍ଥିର ରେସ୍ପୋ କେୟାର। ଫ୍ଲାକ୍ସ ଅଏଲ୍ର ମଧ୍ୟ ଆହୁରି ବହୁତ ପ୍ରକାର କାମ ଅଛି। ଫ୍ଲାକ୍ସ ଅଏଲ୍ ଖାଇଲେ ଆମର କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ବି ଭଲ ହୋଇଥାଏ। କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ହେଲେ ବି ଆମକୁ ନିଶ୍ୱାସ ନେବାରେ କିଛି ମାତ୍ରାରେ ପ୍ରୋବ୍ଲେମ୍ ହେଇଥାଏ। ତ ତେଣୁକରି କୋଲେଷ୍ଟ୍ରଲ୍ ପାଇଁ ବି ଫ୍ଲାକ୍ସ ଅଏଲ୍ ଆପଣ ଖାଇପାରିବେ। ଯେଉଁମାନଙ୍କର ପେଟ ଗ୍ୟାସ୍, କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ଅଛି, ଆମ୍ବିଳା ହାକୁଡ଼ି ହେଉଛି, ସେମାନେ ବି ଫ୍ଲାକ୍ସ ଅଏଲ୍ ୟୁଜ୍ କରିପାରିବେ। ଫ୍ଲାକ୍ସ ଅଏଲ୍ ଖାଇଲେ ସେମାନଙ୍କ ପାଇଁ ବହୁତ ବଢ଼ିଆ। ଏହିପରି ଯଦି ଆପଣଙ୍କର ଚିହ୍ନା ପରିଚୟ କି ଆପଣଙ୍କର କୌଣସି ପ୍ରକାର ରୋଗ ଅଛି, ଆପଣ ଜାଣିପାରୁନାହାନ୍ତି, ଜାଣିଲେ ବି ତା'ର କିଛି ସଠିକ୍ ମେଡ଼ିସିନ ଆପଣ ପାଇପାରୁନାହାନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ। ଆମେ ଏହାର ରିପ୍ଲାଏ ଦେବୁ ଆଉ ୟା ଉପରେ ମଧ୍ୟ ଆମେ ଏକ ଭଲ ଭିଡ଼ିଓଟିଏ ମଧ୍ୟ କରିବୁ। ରହୁଛି, ନମସ୍କାର।